नमस्कार ओडिशा प्राइम बुलेटिन को स्वागत करुछि मु बापी खबर आरंभ करबा बड़ खबर प्रभु रामचंद्र हेउछन्ति भगवान विष्णु का अवतार सत्यर जय पई अवतारी पुरुष भगवान जन्म ग्रहण करी असत्य उपरे आजर दिन रे जयलाभ करथिले अर्थात महापराक्रमी रावण को बध करी संसार रे सत्यर पुनः प्रतिष्ठा करथिले। तबे आजर दिन रे भगवान श्री राम को धरापृष्ठ को अवतरण करथिबा बेले आजर दिन को चिरस्मरणीय करबा पई ओडिया नववर्ष दिन रामनवमी रूपे पालन कर जाय थे। एई परिप्रेक्ष्य पुरी जिला पिपिली रे महा आडंबर रे रामनवमी पालन कर जाय छि। एथिरे आखपाख अनेक भक्त माने जोग दे प्रभु राम को नाम संकीर्तन गान करबा सह प्रभु राम लक्ष्मण सीता को एक विमान रे बसेई घर घर बुलाइथिले। एथिरे ग्रामर महिला माने निज घर द्वार सामने विभिन्न रंगर मुरुच पकाई भगवान को स्वागत करथिले। हाँ मुझे बहुत शांति लगुच आम सब वर्ष एमती अपेक्षा कर दिन को आसिले आम बहुत शांति लाभ करूँ और ठाकुर को दर्शन करूँ फूल दीप दीप भोग भी दौ सब वर्ष एमती अपेक्षा कर बहुत शांति लगुच आम गाँव में प्रत वर्ष हो प्रत वर्ष ठाकुर एमती रथ से आसती आम एम दुआरे ठिया हो भोग करूँ एट गोटे शांति लगे आत्मा को तृप्ति लगे रामनवमी में राम को डाकू राम को उपवास करू पूजा करू शांति लगे गोटे आम भोग राग देलु दीप धूप देलु ठाकुर को टे मुंडिया मारलु रथ से दिवक देखलु रथ टे भिड़िलु ये तो आउ कौन तो प्रथम सका पुष्पाजलि कार्यक्रम आम रथ प्रतिष्ठा है रथ प्रतिष्ठा हो पुष्पाजलि कार्यक्रम है बस्तु नाई कि जयगोपाल मंदिर परिसर पाखु रथ बाहर बाहर की 17-18 खंड गाँव मध्य परिक्रमा कर सब घरे घरे दुआर मुँह से सब भोग खाई खाई ठाकुर आसिक गोटा बेले गोपाल मंदिर ठीक रेस्ट से पुणी आमर अच्छी प्रसाद सेवन अच्छी पुणी तीन टा बेले आउ रेस्ट 12-13 ग्राम रहा बुल संध्या रामचंद्र आज नवमी जन्म दिवस कितु आस्ते आस्ते लोक मनर हिंसा आउ हिंसा बढ़िया लगी हिंसार पराजय घटव धर्म जय हम इम कामना जय श्रीराम। परवर्त खबर को पापर नाश पुण्य प्रतिष्ठा अन्याय उपरे न्याय विजय पर जगतर कल्याण स्वयं भगवान चारि युगर अवतार नहीं था मनुष्य मन में विश्वास रही। सेपरी महापराक्रमी अन्यायी दुष्ट तथा असुर लंकार राजा रावण को बध करने भगवान को तृतीया युगर राम अवतार ने पड़ता पुराण कहे। आज ही से दिन जो दिन भगवान श्री रामचंद्र अयोध्यार राजा दशरथों पुत्र रूपे जन्मग्रहण करते कटक जिला निश्चिंत कोईल ब्लक अश्रेश्वर प्रसिद्ध श्री रघुनाथ जीव मंदिर में सका प्रभु श्री रघुनाथों समस्त नीतिक्रांति राम जन्म अनुषित हो श्री रघुनाथ जन्मोत्सव देखा हजार हजार श्रद्धालु भिड़ लगी रही भिड़ को परिलक्षित कर पुलिस प्रशासन पक्षर व्यापक सुरक्षा व्यवस्था श्रद्धालु दर्शन पर ब्यारिकेडर व्यवस्था कर प्रभु भक्त मान मनोवांछा पूरण पर प्रभु निकट में बाण मनासी था और बाण फुटाई था। आज ठारूँ श्री रघुनाथों जित्रा 9 दिन व्यापी चलो तेणु रामनवमी नाँ ख्यात आज ठारूँ श्री रघुनाथों जित्रा 9 दिन धरी चलो तेणु यही रामनवमी नाँ ख्यात यह रामनवमी विशेष विशेषत है आसंता चैत्र पूर्णिम प्रभु मंदिर बाहरी दाण्डे श्रद्धालु को दर्शन देवे और भक्तर मनवांचा पूरण करेंगे यार अन्य नाम दाण्डजात्रा मध्य प्रसिद्ध रही। ए रामनवमी विशेष विशेषत है आसंता चैत्र पूर्णिम प्रभु मंदिर बाहरी दाण्डे श्रद्धालु को दर्शन देवे और भक्तर मनवांचा पूरण करती दाण्डजात्रा नाम प्रसिद्ध रही। सेपरी सुंदरगढ़ जिला राजगांगपुर सहर में प्रतिवर्ष भली चलित वर्ष पवित्र श्री रामनवमी आखड़ा शोभायात्रा किभली भाव में शांति श्रृंखलार सहित कार्य संपन्न हो जिला प्रशासन पदक्षेप ग्रहण करती अतिरिक्त पुलिस डीजी प्राणबिंदु आचार्य उपस्थित एक समीक्षा बैठक अनुषित होता उक्त शोभायात्रा में 20 प्लाटून पुलिस फोर्स मुतयन रहा संगे संगे एसपी सौम्य मिश्र 2 जन अतिरिक्त एसपी 11 जन डीएसपी 13 जन इन्स्पेक्टर 70 जन सब इन्स्पेक्टर उपस्थित रहेंगे। ଆଜି ରାମନବମୀରେ ଲକ୍ଷାଧିକ ଲୋକ ତାପରେ ଆଜି ହେଉଛି ଶ୍ରୀରାମ ନବମୀ ମହାପ୍ରଭୁଙ୍କର ବିରାଟ ବଡ଼ ଯାତ୍ରା ଲକ୍ଷାଧିକ ଲୋକ ଏଠି ସମାଗମ ଆଉ ପ୍ରଭୁଙ୍କର ସକାଳ ମଙ୍ଗଳା ହେଉଛି 7:30 ତାପରେ 7:30 ବାଲ୍ୟଧୂପ ଏମିତି ହେଇକି ଭକ୍ତମାନଙ୍କର ଉତ୍ସାହିତ ରହେ ଆଉ ମୁଁ ରହିଲିଣି 50 ବର୍ଷ ହେଲା କିନ୍ତୁ ମନ୍ଦିର କେତେ ବର୍ଷ ହେଲା ରହିଛି ମୁଁ କହିପାରିବିନି। କହୁଛନ୍ତି ଯେ ସମସ୍ତେ ଠାକୁରଙ୍କର ବହୁତ ମହିମା ଅଛି ଯାହା ପାଇଁ ମାନସିକ କଲେ ଏଠି ପୂରଣ ହୁଏ ସେଥିପାଇଁ ଆସିଛୁ। ନାଇଁ ଏଇଟା ପ୍ରଥମ ଥର ପାଇଁ ଆସିଛି। ତ ବହୁତ ଭଲ ଲାଗୁଛି। ଆଜି ପବିତ୍ର ଶ୍ରୀରାମ ନବମୀ ଅବଲକ୍ଷରେ ଆଜି ଆମର ଶ୍ରୀ ରଘୁନାଥଜୀ ମନ୍ଦିରରେ
ପ୍ରାୟ 2 ପ୍ଲାଟୁନ୍ ଫୋର୍ସ, ଆଡ଼ିସିନାଲ୍ ଏସ୍ପି, SDPO ଆମର ସାଲେପୁର, ଆଉ ସବୁ ଥାନାର ପ୍ରାୟ ଇନ୍ସପେକ୍ଟର ଏବଂ ସମସ୍ତେ ମୁତୟନ ଅଛନ୍ତି। ମୋଟ ଉପରେ ଶାନ୍ତି ଶୃଙ୍ଖଳା ସହିତ ଭୋର 5ଟାରୁ ଶୃଙ୍ଖଳାର ସହିତ ଲାଇନ୍ ଲଗାଇ ଠାକୁରଙ୍କ ଦର୍ଶନ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବେ ଠାକୁରଙ୍କ ଦର୍ଶନ କରି ଭକ୍ତମାନେ ଯାଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିନିକା ଏନ୍ଏସ୍ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ବହୁ ଧୁମ୍ଧାମ୍ରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶତାଧିକ ମହିଳା ଏକ କଳାଶ ଶୋଭାଯାତ୍ରାରେ ବାହାରି ବିନିକା ଚଣ୍ଡିପଡ଼ା ଘାଟରୁ ଜଳ ଆଣି ନାମ ମଣ୍ଡପରେ ରଖିଥିଲେ। ତାପରେ ନାମ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ଶିବନାରାୟଣ ନାୟକ ଓ ତାଙ୍କ ପତ୍ନୀ ତୃପ୍ତିମୟୀ ନାୟକ ଓ ପୂଜକ ଭାବରେ ଉମାପଲ୍ଲଭ ଷଡ଼ଙ୍ଗୀ ଦାୟିତ୍ୱ ତୁଲାଇଥିଲେ। ଅନୁଷ୍ଠିତ ନାମଯଜ୍ଞରେ ଆଖପାଖ ଅଞ୍ଚଳର 6ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଶେଷରେ କଲାଜୁରୀ ଓ ବଦିପାଲି ମହିଳା ସଂକୀର୍ତ୍ତନ ମଧ୍ୟରେ ଏକ ବୈଠକ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଦର୍ଶକ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଆସିବା ନିର୍ବାଚନ ଖବରକୁ। ପାରାଦୀପ ନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ବାପି ସର୍କେଲ ନିଜର ଏକ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି। ଏହି ଅବସରରେ ନଗର କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ପ୍ରଦୂଷଣ ଆଦି ବିଭିନ୍ନ ଇସ୍ତାହାରକୁ ନେଇ ଏକ ଇସ୍ତାହାର ପ୍ରସ୍ତୁତ କରାଯାଇଛି। ତେବେ ମତ୍ସ୍ୟଜୀବୀଙ୍କୁ ଡଙ୍ଗା ଜାଲ ପ୍ରଦାନ କରିବା, ସି ଫୁଡ୍ ପ୍ରୋସେସିଂ ଫ୍ଲାଟ୍ ଯୋଗାଇଦେବା, ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଆଦି ବିଭିନ୍ନ ଦିଗରେ ପଦକ୍ଷେପ ନେବେ ବୋଲି ଦର୍ଶାଇଛନ୍ତି। ବିଧାୟକ ଭାବେ ଜିତିବାର ଏକ ମାସ ପରେ ଏସ୍ଆର୍ ପ୍ରଦତ୍ତ ପ୍ରତିଶ୍ରୁତି ପୂରଣ ପାଇଁ ଅଭିଯାନ ଆରମ୍ଭ କରିବ ବୋଲି ମଧ୍ୟ କହିଛନ୍ତି। ପାରାଦୀପରେ ଆଜି 7 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀ ଅନିଲ କୁମାର ବେହେରା ଆମ ସହିତ ଯୋଗଦାନ ଦେଲେ। ସେ ବିଜେପି ଦଳରୁ ପ୍ରାର୍ଥୀ ହୋଇଥିଲେ ଏବଂ ଜିତିଥିଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦଳ ତରଫରୁ ତାଙ୍କୁ ମିଳିଥିଲା ସେ ତାଙ୍କ ୱାର୍ଡ଼ରେ ତାହା ରକ୍ଷା ନ କରିପାରିବାରୁ ସେ କଂଗ୍ରେସ ଦଳ ନେତୃତ୍ୱ ଉପରେ ବିଶ୍ୱାସ କରି ଆଜି ପାରାଦୀପ ନଗର କଂଗ୍ରେସ ଆନୁକୂଲ୍ୟରେ ସେ ଆମ ଦଳରେ ମିଶିଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ କରିଛୁ। ଆଉ ଗୋଟେ ଜିନିଷ ପାଇଁ ପ୍ରେସ୍ କନଫରେନ୍ସ ହେଲା, ସେଇଟା ହେଉଛି ଆମର ମ୍ୟାନିଫେଷ୍ଟୋ। 2019 ନିର୍ବାଚନରେ ଆମେ ଯେଉଁ ଲଢ଼େଇ କରିବା ପାଇଁ ଯାଉଛୁ, ଲୋକମାନଙ୍କ ସମସ୍ୟାକୁ ନେଇକରି ଆମେ ଗୋଟେ ମ୍ୟାନିଫେଷ୍ଟୋ ତିଆରି କରିଥିଲୁ ଏବଂ ସେହି ମ୍ୟାନିଫେଷ୍ଟୋରେ ଲୋକଙ୍କର ଯେଉଁ ରିଏଲ୍ ସମସ୍ୟା, ନିଯୁକ୍ତିର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଜମି ନେଇଛନ୍ତି ଶିଳ୍ପମାନେ କିନ୍ତୁ ପିଲାମାନଙ୍କୁ ଚାକିରି ଦେଉନାହାନ୍ତି, ସିଏ ଜମି ଦେଇକରି ଯେଉଁ ଅର୍ଥ ପାଇଥିଲେ ସେ ଅର୍ଥ ପିଲାମାନଙ୍କୁ ପାଠ ପଢ଼େଇବାରେ ସାରିଦେଲେ କିନ୍ତୁ ତାପରେ ନା ଜମି ଅଛି ନା ଚାକିରି ଅଛି। ତେଣୁ ଦଳ, ଯେହେତୁ ବିଜେପି ପାର୍ଟିରେ ଥିଲି, ଦଳ ମୋତେ ବହୁତ ଅଣଦେଖା କରିଥିଲା। ତେଣୁ ମୁଁ ସେଥିରେ ଅତିଷ୍ଠ ହୋଇ ବାପିବାବୁଙ୍କ କାର୍ଯ୍ୟକଳାପ, ବାପିବାବୁଙ୍କ ସହଯୋଗରେ ମୁଁ ଭାବୁଛି ବାପିବାବୁଙ୍କ ସାହାଯ୍ୟରେ ଆମେ କଂଗ୍ରେସ ପାର୍ଟିରେ ଜଏନ୍ କରୁଛୁ। ତାଙ୍କରି ମାଧ୍ୟମରେ ପିପିଏଲ୍ର ଯେମିତି ଉନ୍ନତି ହେବା କଥା ସେଇ ଉନ୍ନତି ପାଇଁ ମୋର ସହଯୋଗୀ ସମର୍ଥକ ଆହୁରି ବହୁତ କିଛି ମହିଳା କର୍ମୀ ବି ଅଛନ୍ତି, ପୁରୁଷ କର୍ମୀ ବି ଅଛନ୍ତି, ସେମାନେ ବି ଉଭୟ ସମସ୍ତେ ଆମେ କଂଗ୍ରେସ ପାର୍ଟିରେ ବାପିବାବୁଙ୍କ ସହଯୋଗରେ କଂଗ୍ରେସ ପାର୍ଟିରେ ଜଏନ୍ କଲୁ। ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକ ଜଗନ୍ନାଥପୁର ଗାଁରେ ଅଘଟଣ ଘଟିଯାଇଛି। ଦାଣ୍ଡରେ 5 ବର୍ଷର ଶିଶୁ ଖେଳୁଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ତାର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଜିତ ସାମଲା। ତେବେ ଏହି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଉଡ଼ାପଡ଼ା ବ୍ଲକ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ଅଶୋକ ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ସହ ବିଭିନ୍ନ ପଞ୍ଚାୟତର ଗ୍ରାମମାନଙ୍କରେ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି। ଦଳ ବହୁତ ପରୀକ୍ଷା ନିରୀକ୍ଷା କରିକି ଆମେ ପ୍ରାର୍ଥୀ କରିଛୁ। ବିଜୟ ସମାବନକୁ ମୁଖ୍ୟତଃ ପ୍ରାଧାନ୍ୟ ଦେଇକି ତେଣୁ ଆମେ ବି ଯାହା ପ୍ରଚାର କାର୍ଯ୍ୟରେ ବର୍ତ୍ତମାନ ଅଛୁ, ଆପଣମାନେ ଦେଖୁଥିବେ ଲୋକଙ୍କ ଆଶୀର୍ବାଦ ଅଛି, ଜନସମର୍ଥନ ଅଛି ଏବଂ ଆମେ ଆଶାବାଦୀ। ଆମେ ଏଠି ହିନ୍ଦୁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ବିଜୟ କରି ଆଣିବୁ। ଆପଣଙ୍କର ମୁଦ୍ଦା ରହୁଛି କ'ଣ ମୁଦ୍ଦା ରହୁଛି? ମୁଦ୍ଦା ତ ବହୁତ ଅଛି, ମୁଖ୍ୟତଃ ଆମେ 4ଟି ଜିନିଷକୁ ପ୍ରାଧାନ୍ୟ ଦେଉଛୁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ ଉପରେ ଧ୍ୟାନ ଦେବୁ। ଶିଳ୍ପକୁ ଧ୍ୟାନ ଦେବାର ମୁଖ୍ୟ ଉଦ୍ଦେଶ୍ୟ ରୋଜଗାର, ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର ଦେବା ପାଇଁ ଆମେ ମୁଖ୍ୟତଃ ଚେଷ୍ଟା କରିବୁ। କୃଷି ପାଇଁ ଜଳସେଚନ ପାଇଁ ଚେଷ୍ଟା କରିବୁ। ଶିକ୍ଷା କହିଲେ ଆମେ ଚେଷ୍ଟା କରିବୁ ଯେତିକି ଛାତ୍ର ଅଛନ୍ତି ସେହି ତୁଳନାରେ ଆମର ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ନାହାନ୍ତି, ତେଣୁ ଅତ୍ୟଧିକ ଶିକ୍ଷକ ନିଯୁକ୍ତି ପାଇଁ ଆମେ ଆମର ସଂଘର୍ଷ ଜାରି ରଖିବୁ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ପ୍ରାୟ ଭୋର 4 ସମୟରେ ପାଠପୁରା ଥାନା ଅର୍ଜୁନପୁର ନିକଟରେ ପୋଲିସ ଅପରାଧ ମଧ୍ୟରେ ଗୁଳି ବିନିମୟ ଘଟିଛି। ପୋଲିସର ଗୁଳିରେ କୁଖ୍ୟାତ ଅପରାଧୀ ଶେଖ ନବୀ ଆହତ ହୋଇଛନ୍ତି। ତେବେ ନବୀର ବାମ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିଛି। ପୋଲିସ ନବୀକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ଜଗତସିଂହପୁର ଜିଲ୍ଲାର କ୍ରିଷ୍ଣାନନ୍ଦପୁର ଗାଁର ଶେଖ ନବୀ ନାମରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଛି। ତେବେ ପାଠପୁରା ଥାନା ବିଜେପୁର ଗାଁରେ ଜଣେ ଅପରାଧୀଙ୍କୁ ବନ୍ଧୁକ ଦେବାକୁ ଆସିଥିବାର ନବୀ ଏହି ଖବର ପୋଲିସକୁ ମିଳିଥିବାରୁ ପୋଲିସ ନବୀର ପିଛା କରିଥିଲା। ଆଜି ଭୋର ପ୍ରାୟ 4 ପାଖାପାଖି ସମୟରେ ନବୀ ବିଜେପୁର ଯିବା ବାଟରେ ପୋଲିସର ଭେଟଘାଟ ହୋଇଥିଲା। ପୋଲିସକୁ ହଠାତ୍ ଦେଖି ଫେରାର ହେବାକୁ ବସିଥିଲା। ସେ ପୋଲିସ ନବୀକୁ ଗୋଡ଼ାଇବା ବେଳେ ନବୀ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଫାୟାର କରି ଖସିଯିବାକୁ ବସିଥିଲା। ପୋଲିସ ନବୀକୁ ଫାୟାର କରିବାରୁ ନବୀ ବାଇକ୍ରୁ ଖସି ପଡ଼ିଥିଲେ। ତେବେ ନବୀକୁ ପୋଲିସ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଙ୍କଠାରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ଚମ୍ପୁଆ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ତରଫରୁ ନିର୍ବାଚନ ଲଢ଼ୁଥିବା ମୁରଲୀ ମନୋହର ଶର୍ମା ଯୋଗ ଦେଇଥିଲେ। ତା ସହିତ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ସମ୍ମାନୀୟ ଅତିଥି ରୂପେ ଯୋଗଦାନ ଦେଇ ଆଗାମୀ ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରିବା ସହ ହେବାକୁ ଯାଉଥିବା ନିର୍ବାଚନ ପାଇଁ ପଦ୍ମ ଫୁଲରେ ମୋହର ମାରି ରାଜ୍ୟରେ ବିଜେପି ସରକାରକୁ ଆଣିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ଅବସ୍ଥାପିତ କରିବା ପାଇଁ ସଂକଳ୍ପବୋଧ କରିଥିଲେ। ଉପସ୍ଥିତ ଜନତାମାନଙ୍କୁ ମଧ୍ୟ ଏନେଇ ବିଶେଷ ଅନୁରୋଧ କରିଥିଲେ। ତେବେ ଏହି ଅବସରରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପୋଷି ପଞ୍ଚାୟତର ବିଜେଡି ସମର୍ଥକ ବିଜେପିରେ ମିଶିଥିଲେ ଏବଂ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଯୋଗଦାନ ଦେଇଥିବା ସମସ୍ତ ଜନତାଙ୍କୁ ଉତ୍ତରୀୟ ଟୋପି ପିନ୍ଧାଇ ବିଜେପି ଦଳକୁ ସ୍ୱାଗତ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲାରେ ଧଡ଼ଧଡ଼ ଛାତିରେ କଟିଛି ରାତି, ଘଞ୍ଚ ଜଙ୍ଗଲ, ତୁହାକୁତୁହା ବର୍ଷା ସାଙ୍ଗକୁ କିଟମିଟ ଅନ୍ଧାର। ସେପଟେ ମାଓ ଆକ୍ରମଣର ଭୟ, ମୁଣ୍ଡ ଉପରେ କେବଳ ଜରିପଲ ଆଉ ରାତି ବିତେଇବା ପାଇଁ 2 ପଟ ପାଉଁରୁଟି ସାଙ୍ଗକୁ ଯବାନଙ୍କ ପାଣି। ଆଉ ରାତି ପାଇବା ପରେ ଘଞ୍ଚ ଅରଣ୍ୟରେ ମଧ୍ୟରେ 15 କିଲୋମିଟର ଅତିକ୍ରମ କରି ପହଞ୍ଚିବାର ଅଛି ମାଲକାନଗିରି ମୁଖ୍ୟାଳୟ। ଏଭଳି ଭୟଙ୍କର ପରିସ୍ଥିତି କୋହବରା କଣ୍ଠରେ ବଖାଡ଼ିଛନ୍ତି କିଛି ଚିତ୍ରକଣ୍ଡାରେ ନିୟୋଜିତ ହୋଇଥିବା ପୁଲିଂ କର୍ମଚାରୀ। ମାଲକାନଗିରି ମୁଖ୍ୟାଳୟରେ ପହଞ୍ଚିବା ପରେ ସେମାନଙ୍କୁ ଭେଟିଥିଲେ ଆମ ଟିମ୍। କ୍ୟାମେରା ଟିମ୍ ଆଗରେ ସେମାନଙ୍କର ଅନୁଭୂତି କହିଥିଲେ। ତେବେ ଚିତ୍ରକଣ୍ଡାରେ ପୁଲିଂ ସରିବା ପରେ ସେମାନଙ୍କ ଫେରିବାକୁ ନେଇ ଦେଖାଦେଇଥିଲା ସମସ୍ୟା। ଯବାନଙ୍କ କଡ଼ା ତାଗିଦ ଗାଡ଼ିରେ ଯାଇ ହେବ ନାହିଁ ବୋଲି ଚାଲି ଚାଲି ଯିବାକୁ ହେବ। ଦିନମାନ ମତଦାନକୁ ନେଇ ବ୍ୟସ୍ତ ଥିବା ପୁଲିଂ କର୍ମଚାରୀମାନେ ଏଭଳି ବାଣୀ ଶୁଣି କିଛି ସମୟ ପାଇଁ ଅପ୍ରସ୍ତୁତ ହୋଇପଡ଼ିଥିଲେ। ପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଚାଲି ଚାଲି ଆସିଥିଲେ ଏହି ପୁଲିଂ କର୍ମଚାରୀମାନେ। ପାହାଡ଼ ଦେଇ କିଛି ବାଟ ଚାଲିବା ପରେ ଘଟି ଯାଇଥିଲା ଘୋରନ୍ଧାର, ଫଳରେ ଯବାନଙ୍କ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଠାରେ ରାତ୍ରିଯାପନ କରିଥିଲେ। ଆଉ ରାତି ପାଇବା ପରେ ପୁନର୍ବାର ପାହାଡ଼ ଅତିକ୍ରମ କରି ଖଇରପୁଟକୁ ଆସିଥିଲେ। ସେଠାରେ ଗାଡ଼ି ଯୋଗେ ଆସିଥିଲେ ମାଲକାନଗିରି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ। ତେବେ ସୂଚନା ଯୋଗେ ନିର୍ବାଚନକୁ ବିରୋଧ କରି ମାଓବାଦୀ ଆକ୍ରମଣ ଘଟାଇବାକୁ ଯୋଜନା କରୁଥିବା ଯବାନମାନଙ୍କୁ ସୂଚନା ଆସିଥିଲା, ଫଳରେ ପୁଲିଂ କର୍ମଚାରୀ ସୁରକ୍ଷାକୁ ଦୃଷ୍ଟିରେ ରଖି ଯବାନମାନେ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ସାରସଗଣା ବ୍ଲକ କପାଡ଼ିଆ ଛକ ନିକଟରେ କପାଡ଼ିଆ ସ୍କୁଲ ପଛ ଖେଳ ପଡ଼ିଆରେ ଆଜି ବିଜେପି ଦଳ ତରଫରୁ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ସାରସଗଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ଦଳରୁ ଟିକେଟ୍ ନେଇ ଡକ୍ଟର ବୁଢ଼ାନ ମୁର୍ମୁ ନିର୍ବାଚନ ଲଢ଼ୁଥିବା ବେଳେ ଆଜି ଉପସ୍ଥିତ 10,000 ଉର୍ଦ୍ଧ୍ୱ କର୍ମୀ ଓ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବା ସହିତ ତାଙ୍କୁ ଉତ୍ସାହିତ କରିବା ପାଇଁ ବିଜେପି କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ ଅରୁଣ ସିଂ, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ବିଶେଶ୍ୱର ଟୁଡୁ, ଅଲିଉଡ୍ ସିନେ ଅଭିନେତା ଶ୍ରୀତମ ଦାସ ପ୍ରମୁଖ ହେଲିକପ୍ଟର ଯୋଗେ ଆସି ଦିନ 2 ସମୟରେ କପାଡ଼ିଆ ପଡ଼ିଆରେ ଓହ୍ଲାଇଥିଲେ। ବିଧାୟକ ପ୍ରାର୍ଥୀ ବୁଢ଼ାନ ମୁର୍ମୁ, ମଣ୍ଡଳ ସଭାପତି ମନୋଜ ମହାନ୍ତି, ନିମାଇ ଦଣ୍ଡପାଠ ସଞ୍ଜୀବ ମହାନ୍ତି ପ୍ରମୁଖ ତାଙ୍କୁ ସ୍ୱାଗତ କରି ସଭାସ୍ଥଳକୁ ଆଣିଥିଲେ। ତେଣୁ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ବିଧାୟକ କରିବା ସହ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କୁ ମୟୂରଭଞ୍ଜ ଲୋକସଭା ସାଂସଦ କରିବା ପାଇଁ ସମସ୍ତେ ଲାଗନ୍ତୁ ଏବଂ କେନ୍ଦ୍ରରେ ଫିର ଏକବାର ମୋଦି ସରକାର ଆଣିବାକୁ କହିଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।